ହଁ ବାବା ବ୍ରାଭୋ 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 ଘରେ ଅଛ ମୋର ଡାକ କଣ ଶୁଭୁନି ଆସ କାହିଁକି ଗର୍ଜନ କରୁଛ 5 ମିନିଟ୍ ମୋ ଘରେ ନିଆଁ ଲାଗି ଯାଇ ତମ ଘର ନିଆଁ ନେଇଗଲା ମୋର କଣ ହେଇଗଲା ମୋ ଛାତି ଭିତରେ ତମେ ନିଆଁ ଲଗେଇ ସାରିଲଣି ବାପା କଣ ହେଇଛି ବାପା ତମେ କଣ କଲ ବାପା କଣ ହେଇଛି ଖୋଲି କଣ ତମେ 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 କାହିଁକି ଏ ବୁଦ୍ଧି ଧଇଲ କଣ କଥାଟା ଖୋଲିକି କଣ ଖୋଲି ବାପା ଆଉ ନିଅ ପଢ ଚିଠି ପଢିଲେ ସବୁ ଜାଣିପାରିବ ବେ ମୋବାଇଲ ଦୁନିଆରେ ବେ ପୋଷ୍ଟ ଅଫିସ ବନ୍ଦ ହେଲାଣି ଚିଠି କିଏ ଲେଖୁଛି ହେ ବାପା ତମେ ପଢ ପଢ ବାପା ମୋର ପ୍ରିୟ ଜାମ୍ବ ମୋ ସ୍ନେହ ନବ ତୋତେ ତୋ ମା ତ 15 ବର୍ଷ ହେଲାଣି ମରିଗଲାଣି ସ୍ନେହ କିଏ ଜଣେଇଲା ଏ ବାପା ତମେ ଆଗକୁ ପଢ ମୋ ଧନ ଧନ ହଁ ତାପରେ ତୋ ମା ଆର ପାରୁ ଚିଠି ଲେଖିଛି କି ଏ ବାପା ତମେ ପଢ କଣ ଲେଖା ହେଇଛି ମୋର ଶେଷ ପପି ନବ ବାସ୍, ଇଏ ତୋରି ମା ତ ପିଲାଟା ବେଳେ ତୁ ଯେତେବେଳେ ଅଝଟ ହଉ ତୋ ମା କଣ କହେ ମୋ ଧନରେ ଗେଲରେ ଗୋଟେ ପପି ଦେ ବାପା ମୁଁ ତମକୁ କହୁଛି ସମ୍ପୂର୍ଣ୍ଣ ଯାହା ଲେଖା ହେଇଛି ପଢ ତମେ ମୁଁ ବାଧ୍ୟ ହୋଇ ତୁମ ଘର ଛାଡି ଚାଲି ଯାଉଛି 15 ବର୍ଷ ହେଲା ମାଇକେ ନା ଯାଇନଥିଲା ସେଇଥିପାଇଁ ରାତିରେ ବୋଧେ ଖୁଡ ଖାଡ କରୁ ଏ ବାପା ତମକୁ କହୁଛି ମୁଁ ପଢ କଣ ଲେଖା ହେଇଛି କେତେ ଆଉ ସହିଥାନ୍ତି କେମିତି ରହିଥାନ୍ତି ବିନା ଚଢିରେ କେତେ ଆଡଜଷ୍ଟ କରିଥାନ୍ତି ବାପା ତମ ବାପା ମୋର ସବୁ ଚଢି ଚୋରି କରି ନେଇ ବାପା କାଲି ରାତିରେ ଗୋଟେ ଜକି କମ୍ପାନୀ ଚଢି 700 ଟଙ୍କା ଦେଇ ଆଣିଥିଲି ସକାଳକୁ ନାହିଁ ସେଇଥିପାଇଁ ବାଧ୍ୟ ହୋଇ ଘର ଛାଡି ଚାଲିଗଲି ଇତି ତୁମର ଲଙ୍କିନି ତମେ କଣ କହୁଥିଲ ଲଙ୍କିନି ଲଙ୍କିନି ଫେରିବ ଲଙ୍କିନି ଆଉ ଫେରିବନି ବାପା କେବଳ ତମରି ପାଇଁ ତା ମାନେ ତୁ କହୁଛୁ ସେ ଝିଅ ଛୁଆ ଚଢି ମୁଁ ଚୋରି କରି ମୁଁ କହିଲି ସେ କଥା ମୁଁ ଏତେ କଞ୍ଜୁସ ଲେଡିଜ ଚଢି ଚୋରି କରି ନା ତମେ ଚୋରି କରି ପିନ୍ଧିନ ଲଙ୍କିନି ଚଢି ମୁଁ ପିନ୍ଧିଛି ମୁଁ କାହିଁକି ପିନ୍ଧିବି ପିନ୍ଧିଛି ବାପା ତମ ହାଇକୋର୍ଟ ଓକିଲ ତମ କତିରେ ଟଙ୍କା ନାହିଁ ସେଠୁ କଣ ତମେ ଗୋଟେ ଚଢି କିଣି ପାରିବନି ତମେ ମୋରି ଚଢିକି ନେଇକି ପିନ୍ଧିବ ତମେ ମୋ ଚଢି ପିନ୍ଧି ସାରିଲା ପରେ ମୁଁ ସେ ଚଢିକି ପିନ୍ଧିକି ପ୍ରୋଗ୍ରାମ କରିପାରୁଛି ମୋର ଭିଲିଆନ ପାର୍ଟ ଥିଲା ସେ ଚଢି ପିନ୍ଧିଲା ବେଳକୁ ଯେମିତି ଲାଗିଲା ମୁଁ ଲେଡିଜଙ୍କ ସାୟା ପିନ୍ଧିଛି ହେ ବାପା କଣ କାଲି ରାତିରେ କଣ ହେଇଛି କାଲି ରାତିରେ ଦେଖି ଦେଇଛି ବାପା ସିଏ ତୋ ଚଢି ଦେଖିଲା କେମିତି ତା ରୁମରେ ଦେଖିଛି ତୁ କାହିଁକି ସେଠି ଖୋଲୁଛୁ ବାପା କେବଳ ସବୁ ତମରି ପାଇଁ ମୁଁ ଏଇ ଜାମ୍ବ ବାପା ଆ ଭିତରେ ତୁ ଏତେ ସ୍ୱାର୍ଥପର ମୁଁ ସ୍ୱାର୍ଥପର ଏତେ ବେଇମାନ ମୁଁ ବେଇମାନ ତୁ ଏ କଥା କହିଲା ବେଳକୁ ମୋ ଛାତି ଫାଟିକି 96 ଖଣ୍ଡ ମୋ ଛାତି ଫାଟିଗଲାଣି ବାପା ତମ ଛାତି ବି ଫାଟି ଯାଉ ତୁ ଆ ଭିତରେ ଏତେ ବଦଳି ଯାଇଛୁ ଏଡ଼ିକି ବକଟେ ହେଇଥିଲୁ ହେ ବାପା ମୋ ଆଗରେ ତମେ କାନ୍ଦ ନେଇ ବାପା ଠୁକୁ ଠୁକୁ ହେଇ ଚାଲୁଥିଲୁ ବାପା ତ ଏଡ଼ିକି ପାଦ ମୋ 7 ନମ୍ବର ଜୋତାରେ ଧରୁଥିଲା ଆଜି ଏତେ ବଡ଼ ଚଢିରେ ତ ଏଡ଼ିକିଟା ଆଡଜଷ୍ଟ କରିପାରୁନ ବାପା ବାପା ତମେ ପିଲାବେଳେ ଯୋଉ ଜିନିଷ ଦେଖିଥିଲ ଏବେ ସେ ଜିନିଷ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି ତମେ ଚାହିଁଲେ ବି ଦେଖି ପାରିବେ ନାହିଁ ମୁଁ ତମକୁ ଦେଖେଇ ପାରିବି ନାହିଁ ବାପା କେବଳ ତମରି ପାଇଁ ମତେ ମୋ ଚଢି ନେଇକି ପିନ୍ଧିବ ମୁଁ ଲଙ୍କିନି ଚଢି ପିନ୍ଧିଲି ଲଙ୍କିନି ଘର ଛାଡି ଚାଲିଗଲା ଆଉ ଫେରିବନି ଲଙ୍କିନି ତମେ କୋଉଠି ଅଛ ମୋ ପାଖକୁ ଫେରି ଆସ ଲଙ୍କିନି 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 ये पगला है समझाने से समझे ना ए लंकिनी ए तमे कुआर चल जाइथिल तमे केबे चिंता करते तुमको छाड़ी के मु बंचेबी केबेती मु जाने जांबो तमे मते छाड़ी बंची पारिबोनी मु जे तुम छाड़ी चली जिबी तुम हृदय को बहुत कष्ट हबो ना मो हृदय को कष्ट हबो नहीं तमे चली गले मो हस्त को कष्ट हबो मते कथा दियो आउ केबे छाड़ी जीवो नाही कथा देली तुम छाड़ी मु केबे भी जीबिनी अंकिनी सला मु एटी बोपा छिड़ाइछि हाईकोर्ट एडवोकेट कुंभकर्ण घड़े छिड़ाइछि तू कौन मो पुओ को स्वामी भलिया कुंडे पकाउछु ए स्वामी भलिया व्यवहार कौन करछु कले कौन हबो कले कौन तार करबो एबे एमिति दफा लगेबी मरिया पर्यंत केस छाड़िबो नै बाबा ए जांबो कोन देखो तुम बापा को कहउचंदी मो बाबा कथा काई सुनछो काई गुण मो बाबा कथा सुनछो
ଓକିଲ ଦେଖୁଛନ୍ତି ସେ କୋର୍ଟରେ ଏଇଟା ମୋ ଘର ଏଟା ତମ ଘର ମୋ ଘର। ତମ ଘର ମାନେ ମୋ ଘର ମୁଁ ଏଇଠି ରହିବି ତୋ ମନକୁ ଏଇଠି ରହିବୁ ଆଉ ତା ଘର ଆଉ ଏଇଟା ଜାମ୍ପ ଘର ସବୁଦିନ ରାତିରେ ସେ ମୋ ରୁମକୁ ଯାଆନ୍ତି ଚରି ଛାଡ଼ି ଦେଇକି ଆସନ୍ତି ମୁଁ ତା ସଫା କରି ଆଇରନ୍ କରି ରଖେ ମୁଁ ଏଇଠି ରହିବି ବାସ୍ କଣ ହେଲା? ତମେ ସେଟା ମନା କରିଥିଲ ବୋଲି ମୁଁ ଚାଲି ଯାଇଥିଲି ହଁ। ମୋ ମନ ମାନିଲାନି ଆଜି ସକାଳେ ବ୍ୟାଗ୍ ଖୋଲି ତ ଗୋଟେ ପାଇଲି ଏଇ ତମେ ପାଇଛ ପାଇଛି ସେ ଫୁଟା ଚଢିଟା ତମେ ମୋର ପାଇଛ ବାପା ଦେଖ ଦେଖ କେତେ ମାତ୍ରାରେ ଲଙ୍କିନୀ ମତେ ଭଲ ପାଏ ହଁ ମୁଁ ଦେଖୁଛି ବା ଦେଖ ତ ଫୁଟା ଚଢିକି ସଫା କରି ଆଇରନ୍ କରି ରଖୁଛି ନା ଦେଖ ବାପା ବେ ତୋତେ ନବେ ଆଉ ମୋ ଟଙ୍କା ଧନ ସମ୍ପତ୍ତି କୋଠାକୁ ସିଏ ଭଲ ପାଉ ହେ ବାପା ତମେ ଚୋର ଡକାୟତ ସହିତ ମିଶି ତମେ ବି 2 ନମ୍ବର ହେଇଗଲଣି କଣ ହେଲା? ମୁଁ ଯୋଉ ଲକ୍ଷ୍ୟରେ ମୁଁ ଯୋଉ ଦୃଷ୍ଟିରେ ଲଙ୍କିନୀ ଦେଖୁଛି ତମେ ସେଇ ଆଖିରେ ଥରେ ଦେଖ ମୁଁ ଦେଖିବି ତୋତେ ତେଜପୁତ୍ର କରିସାରିଲା ପରେ ଦେଖିବି କେତେ ସେ ଚଢି ଧୋଇକି ଆଇରନ୍ କରି ଶୁକେଇକି ରଖିବ ଦେଖ। ମତେ ତେଜପୁତ୍ର କରିବ ଟଙ୍କା ଟିକେ ଦେବି ନାହିଁ ତେଜପୁତ୍ର କରିବ ଏବେ ଏଉଠୁ ଲଙ୍କିନୀ ପାଇଁ ମତେ ତେଜପୁତ୍ର କରିବ ହଁ ଲଙ୍କିନୀ ଆଇ ଏମ୍ ସରି ତମେ ଏବେ ଆସିପାର ବାହାର ଏ ଜାମ୍ପ, ତମେ ଏମିତି କହିପାରୁଛ ତମ ପାଇଁ କଣ ମୁଁ ଭିକ ମାଗିବି ଭିକ ମଗେଇଦେବି ଗो ଆଉଟ୍ ଏହା ପରେ ତମେ ଠିଆ ହବ ବାଧ୍ୟ କି ମୁଁ ତମକୁ ଓଡ଼ିଆରେ ଖରାପ ଭାଷାରେ ଶୋଧିବାକୁ ଚେଷ୍ଟା କରିବି ଆଉ ମୋ ଜିନିଷ ମତେ ଫେରାଅ ଆଉ ମୋ ଜିନିଷ ସତରେ ନେଇଯିବ Yes! ଦଉଛି ଶୀଘ୍ର ଦିଅ କି ଜିନିଷ ବେ ଏ ନିଅ ପ୍ରେମିକା ଫେରେଇଲା ପୁରୁଣା ଚଢ଼ି दिल दीवाना बिन सजना के माने ना ये पगला है समझाने से समझे ना ହଉଛି ଏଇ, ଆଉ ମୋର ମତେ ଫେରାଅ ଏବେ ତମକୁ ତୁ ଜିନିଷ ଫେରେଇ ଦଉଛି ବେ ଏଠି ମୋ ବାପା ଅଛନ୍ତି ଚାଲ ଆମ ରୁମକୁ ଯିବା ମୋ ରୁମରେ କବାଟ ବନ୍ଦ କରିକି ତମ ଜିନିଷ ତମ ହାତରେ ମୁଁ ଧରେଇ ଦେବି କି ଚଢି ପ୍ରେମ ବେ ମୋ ଜନ୍ମରୁ ଏମିତି ଚଢି ପ୍ରେମ ଦେଖି ନାହିଁ ବେ ସେ ଚଢିରେ କ'ଣ ସୁନା ନାଗିଛି କି କ'ଣ କହିଲା ଘର ଭିତରେ କବାଟ ଦେଇଛି ଖୋଲିକି ତ ବେ ମତେ ଏ 2 ଜଣ ଭେଣ୍ଡିଆ କଲେ ନାହିଁ ତ ନମସ୍କାର ଦୁନିଆରେ ବେ ପୋଷ୍ଟ ଅଫିସ ବନ୍ଦ ହେଲାଣି ଚିଠି କିଏ ଲେଖୁଛି ହେ ବାପା ତମେ ପଢ ପଢ ବାପା ମୋର ପ୍ରିୟ ଜାମ୍ବ ମୋ ସ୍ନେହ ନବ ବେ ତୋତେ ତୋ ମା ତ 15 ବର୍ଷ ହେଲାଣି ମରିଗଲାଣି ସ୍ନେହ କିଏ ଜଣେଇଲା ବେ? ଏ ବାପା ତମେ ଆଗକୁ ପଢ ମୋ ଧନ ଧନ ହଁ ତାପରେ ବେ ତୋ ମା ଆର ପାରିରୁ ଚିଠି ଲେଖିଛି କି ଏ ବାପା ତମେ ପଢ କଣ ଲେଖା ହେଇଛି ମୋର ଶେଷ ପପି ନବ ବାସ୍, ଆ, ଇଏ ତୋରି ମା ତ ଆଉ। ମ- ଏ ପିଲାଟା ବେଳେ ତୁ ଯେତେବେଳେ ଅଝଟ ହଉ ତୋ ମା କ'ଣ କହେ କଣ କୁହେ ମୋ ଧନରେ ଗେଲରେ ଗୋଟେ ପପି ଦେ ଏ ବାପା ମୁଁ ତମକୁ କହୁଛି ସମ୍ପୂର୍ଣ୍ଣ ଯାହା ଲେଖା ହେଇଛି ପଢ ତମେ ମୁଁ ବାଧ୍ୟ ହୋଇ ତୁମ ଘର ଛାଡ଼ି ଚାଲି ଯାଉଛି ବାସ୍ ସେ 15 ବର୍ଷ ହେଲା ମାଇକେ ନା ଯାଇନଥିଲା ସେଇଥିପାଇଁ ରାତିରେ ବୋଧେ ଖୁଡ ଖାଡ କରୁ ଏ ବାପା ତମକୁ କହୁଛି ମୁଁ ପଢ କଣ ଲେଖା ହେଇଛି କେତେ ଆଉ ସହିଥାନ୍ତି ହଁ କେମିତି ରହିଥାନ୍ତି ବାସ୍ ବିନା ଚଢିରେ କେତେ ଆଡଜଷ୍ଟ କରିଥାନ୍ତି ବାପା ତମ ବାପା ମୋର ସବୁ ଚଢି ଚୋରି କରି ନେଇଗଲେ ବାପା କାଲି ରାତିରେ ଗୋଟେ ଜକି କମ୍ପାନୀ ଚଢି 700 ଟଙ୍କା ଦେଇ ଆଣିଥିଲି ହଁ। ସକାଳକୁ ନାହିଁ ସେଇଥିପାଇଁ ବାଧ୍ୟ ହୋଇ ଘର ଛାଡ଼ି ଚାଲିଗଲି ଇତି ତୁମର ଲଙ୍କିନ ଆଉ ତମେ କଣ କହୁଥିଲ ଲଙ୍କିନୀ ଲଙ୍କିନୀ ଫେରିବ ଲଙ୍କିନୀ ଆଉ ଫେରିବନି ବାପା କେବଳ ତମରି ପାଇଁ ତା ମାନେ ତୁ କହୁଛୁ ସେ ଝିଅ ଛୁଆ ଚଢି ମୁଁ ଚୋରି କରି ମୁଁ କହିଲି ସେ କଥା ହଁ? ମୁଁ ଏତେ କଞ୍ଜୁସ ଲେଡିଜ ଚଢି ଚୋରି କରି ନା ତମେ ଚୋରି କରି ପିନ୍ଧିନ ଲଙ୍କିନୀ ଚଢି ମୁଁ ପିନ୍ଧିଛି ମୁଁ କାହିଁକି ପିନ୍ଧିବି କାଇଁ ପିନ୍ଧିଛି ହଁ ବାପା ତମ ହାଇକୋର୍ଟ ଓକିଲ ତମ କତିରେ ଟଙ୍କା ନାହିଁ ସେଠୁ କ'ଣ ହେଇଛି ତମେ ଗୋଟେ ଚଢି କିଣି ପାରିବନି ତମେ ମୋରି ଚଢିକି ନେଇକି ପିନ୍ଧିବ ତମେ ମୋ ଚଢି ପିନ୍ଧି ସାରିଲା ପରେ ମୁଁ ସେ ଚଢିକି ପିନ୍ଧିକି ପ୍ରୋଗ୍ରାମ କରିପାରୁଛି କାହିଁକି ମୋର ଭିଲିଆନ ପାର୍ଟ ଥିଲା ସେ ଚଢି ପିନ୍ଧିଲା ବେଳକୁ ଯେମିତି ଲାଗିଲା ମୁଁ ଲେଡିସିଙ୍କ ସାୟା ପିନ୍ଧିଛି ଡୋର ବାନ୍ଧେଇଥାନ୍ତୁ ହେ ବାପା କ'ଣ କାଲି ରାତିରେ କ'ଣ ହେଇଛି କ'ଣ ହେଇଛି କାଲି ରାତି କାଲି ରାତିରେ ଦେଖି ଦେଇଛି ବାପା ସିଏ ତୋ ଚଢି ଦେଖିଲା କେମିତି ତା ରୁମରେ ଦେଖିଛି ତୁ କାହିଁକି ସେଠି ଖୋଲୁଛୁ ବାପା କେବଳ ସବୁ ତମରି ପାଇଁ ବେ ମୁଁ ଏଇ ଜାମ୍ବ ବାପା ଆ ଭିତରେ ତୁ ଏତେ ସ୍ୱାର୍ଥପର ମୁଁ ହେଇଗଲୁ ସ୍ୱାର୍ଥପର ଏତେ ବେଇମାନ ହେଇଗଲୁ ମୁଁ ବେଇମାନ ତୁ ଏ କଥା କହିଲା ବେଳକୁ ମୋ ଛାତି ଫାଟିକି 96 ଖଣ୍ଡ ମୋ ଛାତି ଫାଟିଗଲାଣି ବାପା ତମ ଛାତି ବି ଫାଟି ଯାଉ ତୁ ଆ ଭିତରେ ଏତେ ବଦଳି ଯାଇଛୁ
ଏଡ଼ିକି ପକଟେ ହେଇଥିଲୁ ହେ ବାପା ମୋ ଆଗରେ ତମେ କାନ୍ଦ ନାହିଁ ବାପା। ଠୁକୁ ଠୁକୁ ହେଇ ଚାଲୁଥିଲୁ ବାପା। ତ ଏଡ଼ିକି ପାଦ ମୋ 7 ନମ୍ବର ଜୋତାରେ ଧରୁଥିଲା।